ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆଜି ଆମେ ଜାଣିବା ସି ଏମ୍ କିଷାନ ପାଇଁ କେଉଁମାନେ ଏଲିଜିବୁଲ୍, କେଉଁମାନଙ୍କର ଲିଷ୍ଟ ଆସିଛି, ସବୁ ଆମେ ଆଜି ଜାଣିବା। ତ ଜାଣିବା ପୂର୍ବରୁ ଆମେ ଦେଖିନେବା ସି ଏମ୍ କିଷାନର ବେନିଫିଟ୍ କ'ଣ। ସି ଏମ୍ କିଷାନ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ 2000 ଟଙ୍କା ହିସାବରେ ବାର୍ଷିକ 4000 ଟଙ୍କା ସହାୟତା ରାଶି ଯୋଗାଇ ଦେବ। ଆପଣମାନଙ୍କୁ ଦୁଇଟି କିସ୍ତିରେ 2 2 ହଜାର ଲେଖା 4000 ଟଙ୍କା ବର୍ଷକୁ ସି ଏମ୍ କିଷାନ ଦେବ। ଏଠାରେ ଦେଖନ୍ତୁ, ସି ଏମ୍ କିଷାନ ସୁବିଧା ବର୍ଷକୁ 4000, ପି ଏମ୍ କିଷାନର 6000। ଯଦି ଆପଣ ଭୂମିହୀନ ଚାଷୀ, ଆପଣଙ୍କୁ ଏକ ବ୍ୟବସାୟ କରିବା ପାଇଁ ବର୍ଷକୁ 12,500 ଲେଖା ଥରେ 5000, 5000, 2500 କରି ତିନୋଟି କିସ୍ତିରେ ବର୍ଷକୁ 12,500 ଟଙ୍କା ଯୋଗାଇ ଦିଆଯିବ। ଯେପରିକି ଆପଣ ମତ୍ସ୍ୟ ଚାଷ, ଗୋପାଳନ, ଛେଳି ଚାଷ ଇତ୍ୟାଦି ଆପଣ କରିପାରିବେ। ସି ଏମ୍ କିଷାନ ଯୋଜନା କ'ଣ? ସି ଏମ୍ କିଷାନ ଯୋଜନା ହେଉଛି ରାଜ୍ୟ ସରକାରଙ୍କ ନିଜସ୍ୱ ସମ୍ବଳ ବ୍ୟବସାୟରେ କାର୍ଯ୍ୟକାରୀ ହେଉଥିବା ଏକ କୃଷକ କଲ୍ୟାଣକାରୀ ଯୋଜନା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ସମୃଦ୍ଧତା ତ୍ୱରାନ୍ୱିତ କରିବା ସହ କୃଷକମାନଙ୍କୁ ରାଜ୍ୟର ପ୍ରଗତିରେ ସମ୍ମିଳିତ କରିବା। ଏହି ଯୋଜନାରେ ଗ୍ରାମାଞ୍ଚଳର ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀଙ୍କ ପରିବାରଙ୍କ ସ୍ୱାର୍ଥ ତଥା ଦାରିଦ୍ର୍ୟକୁ ହ୍ରାସ କରିବା ପାଇଁ ଧ୍ୟାନ ଦିଆଯାଇଛି। ତ ଏବେ ଆମେ ଜାଣିବା କେମିତି ସି ଏମ୍ କିଷାନର ଯେଉଁ ଲିଷ୍ଟ ଆସିଛି, ବେନିଫିସିଆରୀ ଲିଷ୍ଟ ଆମେ ଚେକ୍ କରିବା। ଚେକ୍ କରିବା ପାଇଁ ଦେଖନ୍ତୁ, ସି ଏମ୍ କିଷାନ ଡାହାଣକୁ ଅଛି ଥ୍ରୀ ଲାଇନ୍, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। ଏଠାରେ ପି ଏମ୍ କିଷାନ, ସି ଏମ୍ କିଷାନ ଦୁଇଟି ଜାଗାରେ ଶୋ କରୁଛି। ଆପଣ ସି ଏମ୍ କିଷାନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବେନିଫିସିଆରୀ ଲିଷ୍ଟ ଶୋ କରିବ। ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ଆପଣଙ୍କ ବ୍ଲକ୍ ବା ଟାଉନ୍ ନେମ୍ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କର ଜି ପି, ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ଚୁଜ୍ କଲା ପରେ ଭ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଦୁଇଟି ପି ଡି ଏଫ୍ ଶୋ କରୁଛି, ତାକୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି C M Kisan beneficiary list for small and marginal farmer। ଏଟା ହେଉଛି ସି ଏମ୍ କିଷାନର ବେନିଫିସିଆରୀ ଲିଷ୍ଟ। ଏଠାରେ ଆପଣଙ୍କର ନାଁ ଅଛି କି ନାହିଁ ଆପଣ ଚେକ୍ କରି ଦେଖିପାରିବେ। ଯଦି ଆପଣଙ୍କର ଏଠାରେ ନାମ ଥାଏ ତାହେଲେ କ'ଣ କରିବେ, ଯଦି ନଥାଏ କ'ଣ କରିବେ, ଚାଲନ୍ତୁ ଆମେ ଜାଣିବା। ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାମ ଥାଉ କି ନଥାଉ, ଆପଣଙ୍କୁ ଇ କେ ୱାଇ ସି କରିବା ପାଇଁ ପଡ଼ିବ। ଇ କେ ୱାଇ ସି କରିବା ପାଇଁ ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ, ତାପରେ ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇ K Y C option show କରିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ଏଠାରେ ଆପଣଙ୍କର ଆଧାର ନମ୍ବର କ୍ୟାପଚା ଦେଇ ଗେଟ୍ ଓଟିପିରେ କ୍ଲିକ୍ କରିବେ। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣ ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ଓ ଟି ପି ଯିବ। ସେ ଓ ଟି ପି ମାଧ୍ୟମରେ ଆପଣ ଇ କେ ୱାଇ ସି କମ୍ପ୍ଲିଟ୍ କରିପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍। ଯଦି ଆପଣ ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ଆପଣ ମୋ ସେବା କେନ୍ଦ୍ର ଯାଇକି ଫିଙ୍ଗର ଦ୍ୱାରା କରିପାରିବେ। ଏହା ପାଇଁ କୃଷକ ଓଡ଼ିଶାରେ ଫାର୍ମର ରେଜିଷ୍ଟ୍ରେସନ୍ କରିବା ନିହାତି ଜରୁରୀ। ତାପରେ ବ୍ୟାଙ୍କରେ ଆଧାରରେ ବ୍ୟାଙ୍କ ସହିତ ଲିଙ୍କ ଥିବା ନିହାତି ଜରୁରୀ ବା ଆଧାର ଡିବିଟି ଥିବା ଜରୁରୀ। ଆଉ ଗୋଟେ ମୋବାଇଲ ନମ୍ବରରେ ଦୁଇ ଜଣଙ୍କର, ଯଦି ଦୁଇ ଭାଇ ଗୋଟିଏ ନମ୍ବରରେ ପକାଇଥିବେ, ସେଇଟା ଏଲିଜିବଲ୍ ନୁହେଁ। ଆପଣ ନମ୍ବର ଯାଇକି ଚେଞ୍ଜ କରିବେ। ଏହା ଥିଲା ସମ୍ପୂର୍ଣ୍ଣ ଜାନକାରୀ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ।